ଆଜି ଆମେ ଜାଣିବା ଓଡ଼ିଶା ପ୍ରଦେଶ ଯେତେବେଳେ ଗଠନ ହୋଇଥିଲା, ସେତେବେଳେ କେଉଁ ସବୁ ଜିଲ୍ଲା ଓଡ଼ିଶାର ଥିଲେ। ପ୍ରଥମେ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? ବର୍ତ୍ତମାନ ଯେତେ ସବୁ ଜିଲ୍ଲା ଅଛି, ସେ ସବୁ ତ ପ୍ରଥମରୁ ଓଡ଼ିଶାର ନଥିଲେ, କାରଣ ସେ ସବୁର ପୁନର୍ଗଠନ କରାଯାଇଛି। କିଛି ଜିଲ୍ଲା ଥିଲେ ଯାହାକୁ ନେଇ ଭାଷା ଭିତ୍ତିରେ ଦେଶର ପ୍ରଥମ ରାଜ୍ୟ ଭାବେ ଆମ ଓଡ଼ିଶା ରାଜ୍ୟ ଗଠନ କରାଯାଇଥିଲା। ତେବେ ଆଜି ମୁଁ ମୂଳରୁ ସେ ବିଷୟରେ କହିବି। ଓଡ଼ିଶାର ଜିଲ୍ଲା ବିଭାଜନର ଇତିହାସ। 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଆ ଜନତାଙ୍କ ପାଇଁ ଏକ ଐତିହାସିକ ଦିନ ଥିଲା। ଏହି ଦିନରେ ଭାରତୀୟ ଉପମହାଦେଶରେ ପ୍ରଥମ ଥର ପାଇଁ ଭାଷା ଭିତ୍ତିରେ ରାଜ୍ୟ ରୂପେ ଓଡ଼ିଶା ରାଜ୍ୟର ଗଠନ କରାଯାଇଥିଲା। ସେତେବେଳେ ଓଡ଼ିଶା ମଧ୍ୟପ୍ରଦେଶ, ବିହାର ଓ ମାଡ୍ରାସ ପ୍ରେସିଡେନ୍ସିରୁ ବିଭିନ୍ନ ଓଡ଼ିଆ ଅଞ୍ଚଳକୁ ମିଶାଇ ତିଆରି ହୋଇଥିଲା। 1936 ମସିହା ଏପ୍ରିଲ 1 ଦିନ 6ଟି ଜିଲ୍ଲା ମାନେ କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଓ ସମ୍ବଲପୁରକୁ ନେଇ 32,695 ବର୍ଗ ମାଇଲ ଓ 80,43,681 ଜନସଂଖ୍ୟାକୁ ନେଇ ନୂତନ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ତ ଏବେ ଆପଣ ଜାଣିସାରିଥିବେ ଯେ ଓଡ଼ିଶାରେ ଯେଉଁ ପ୍ରଥମ 6ଟି ଜିଲ୍ଲା ଥିଲା, ସେ ଜିଲ୍ଲା ଗୁଡ଼ିକ ହେଉଛି କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଓ ସମ୍ବଲପୁର। ତେବେ ଏହି 6ଟି ଜିଲ୍ଲା ମିଶିଥିଲେ ସେତେବେଳେ ଓଡ଼ିଶାର ସମ୍ପୂର୍ଣ୍ଣ ପ୍ରଶାସନିକ ଆଧାରରେ। ପରେ ଜନସଂଖ୍ୟା ବୃଦ୍ଧି ଓ ପ୍ରଶାସନିକ ସୁବିଧା ନିମନ୍ତେ ରାଜ୍ୟକୁ ଅଧିକ ଜିଲ୍ଲାରେ ବିଭାଜିତ କରିବାର ଆବଶ୍ୟକ ପଡ଼ିଲା। ସ୍ୱାଧୀନ ଭାରତର ଗଠନ ପରେ 1947ରେ ଓଡ଼ିଶା ମଧ୍ୟ ଭାରତ ସହିତ ସ୍ୱାଧୀନ ହେଲା। ଏହାପରେ 1950ରୁ 56 ମଧ୍ୟରେ ଓଡ଼ିଶାରେ ଜିଲ୍ଲା ପୁନର୍ଗଠନ କରାଗଲା। କୋରାପୁଟ, ସମ୍ବଲପୁର ଓ ଗଞ୍ଜାମ ଭଳି ବିଶାଳ ଜିଲ୍ଲାଗୁଡ଼ିକୁ ଭାଗ କରି ନୂଆ ଜିଲ୍ଲା ତିଆରି କରାଗଲା। ଏହିପରି ଭାବେ ଓଡ଼ିଶା 6ରୁ ବଢ଼ି 13ଟି ଜିଲ୍ଲା ହେଲା। 1948 ମସିହା ଜାନୁଆରୀ 1ରେ 23ଟି ଗଡ଼ଜାତର ମାନେ ଆଠଗଡ଼, ଆଠମଲ୍ଲିକ, କଳାହାଣ୍ଡି, କେଉଁଝର, ଖଣ୍ଡପଡ଼ା, ଗାଙ୍ଗପୁର, ଢେଙ୍କାନାଳ, ତାଳଚେର, ତିଗିରିଆ, ଦଶପଲ୍ଲା, ନରସିଂହପୁର, ନୟାଗଡ଼, ନୀଳଗିରି, ପାଟନା, ପାଲଲହଡ଼ା, ବୌଦ୍ଧ, ବଡ଼ମ୍ବା, ବଣାଇ, ବାମଣ୍ଡା, ରଣପୁର, ରେଢ଼ାଖୋଲ, ସୋନପୁର ଓ ହିନ୍ଦୋଳ ଓଡ଼ିଶା ସହିତ ମିଶ୍ରଣ ହୋଇଥିଲା। ପରେ ମୟୂରଭଞ୍ଜର ଓଡ଼ିଶା ସହ ମିଶ୍ରଣ ହେଲା। ଏହି ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଲୋକସଂଖ୍ୟା ପହଞ୍ଚିଲା 1,44,45,946ରେ ଓ କ୍ଷେତ୍ରଫଳ ହେଲା 60,170 ବର୍ଗ ମାଇଲ। 1950 ଜାନୁଆରୀ 26 ତାରିଖରେ ଓଡ଼ିଶାରେ ଆଉ 7ଟି ଜିଲ୍ଲା ଯୋଗ ହେଲା। ମୋଟ ଜିଲ୍ଲା ସଂଖ୍ୟା ହେଲା 13ଟି। ସେତେବେଳେ ଏହି 13ଟି ଜିଲ୍ଲା ହେଲା କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଞ୍ଜାମରୁ କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର, ବଲାଙ୍ଗୀର, କେଉଁଝର, ଢେଙ୍କାନାଳ ଓ ସୁନ୍ଦରଗଡ଼। ଏହା ଥିଲା ଓଡ଼ିଶାର ପ୍ରଶାସନିକ ଇତିହାସର ଦ୍ୱିତୀୟ ବଡ଼ ପରିବର୍ତ୍ତନ। ଶେଷରେ 1992 ମସିହାରେ ଅପ୍ରିଲ 1ରେ ଓଡ଼ିଶା ସରକାର ପ୍ରଶାସନିକ କାରଣରୁ ପୁନଃ ବଡ଼ ପଦକ୍ଷେପ ନେଲେ। ବିଶାଳ ଜିଲ୍ଲାଗୁଡ଼ିକୁ ପୁଣି ଛୋଟ ଛୋଟ ଭାଗରେ ବିଭକ୍ତ କରାଇଲେ, ଯାହାଫଳରେ ଲୋକମାନେ ସରକାରୀ ସୁବିଧା ସହଜରେ ପାଇପାରିଲେ। 1993ରେ ଏହି 13ଟି ଜିଲ୍ଲା ପୁନର୍ଗଠିତ ହୋଇ 30ଟି ଜିଲ୍ଲା ହେଲା। ଏହି ବିଭାଜନ ପରେ ଓଡ଼ିଶାର ଜିଲ୍ଲା ସଂଖ୍ୟା ବଢ଼ି 30ଟି ହେଲା। ନୂଆ ତିଆରି ହୋଇଥିବା ଜିଲ୍ଲାମାନଙ୍କ ମଧ୍ୟରୁ କିଛି ହେଲେ ନୟାଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମରୁ ଗଜପତି, କୋରାପୁଟରୁ ମାଲକାନଗିରି ଓ ନବରଙ୍ଗପୁର, ବଲାଙ୍ଗୀରରୁ ସୋନପୁର, ସମ୍ବଲପୁରରୁ ବରଗଡ଼, ଢେଙ୍କାନାଳରୁ ଅନୁଗୁଳ, କେଉଁଝରରୁ ଭଦ୍ରକ ଓ ଯାଜପୁର, ବାଲେଶ୍ୱରରୁ ମୟୂରଭଞ୍ଜ ଇତ୍ୟାଦି। ଏହିପରି ଭାବେ ଆଜିର ଓଡ଼ିଶାରେ ମୋଟ 30ଟି ଜିଲ୍ଲା ଅଛି। ପ୍ରତ୍ୟେକ ଜିଲ୍ଲା ଏକ ନିଜସ୍ୱ ପରିଚୟ ନେଇ ଓଡ଼ିଶାର ଗୌରବକୁ ବଢ଼ାଇ ଚାଲିଛି। ଏବେ ଆମ ଓଡ଼ିଶାର ଇତିହାସ କେବଳ ରାଜନୈତିକ ନୁହେଁ, ବରଂ ଏହା ହେଉଛି ଭାଷା, ସଂସ୍କୃତି ଓ ପରିଚୟ ଗଠନର ଯାତ୍ରା। 6ଟି ଜିଲ୍ଲାରୁ 30ଟି ଜିଲ୍ଲା ପର୍ଯ୍ୟନ୍ତ ଯାଇଥିବା ଏହି ଯାତ୍ରା ଓଡ଼ିଶାର ଉନ୍ନତି ଓ ସ୍ୱାଭିମାନର ଏକ ଦୀପ୍ତ ଦଲିଲ ଅଟେ। ଆମ ରାଜ୍ୟକୁ ନେଇଥିବା ଆଜିର ଏହି ଇନଫର୍ମେସନଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।